ପିଲାମାନେ ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଇଂରାଜୀ ଶବ୍ଦର ଅର୍ଥ ଓ ଉଚ୍ଚାରଣ ବିଷୟରେ ଆଲୋଚନା କରିବା। ମୋବିଲିଟି ମୋବିଲିଟି ମାନେ ଗତିଶୀଳତା। କଣ୍ଟେମ୍ପ୍ଟ ମାନେ ଅବହେଳା ବା ତିରସ୍କାର। ସଷ୍ଟେନ୍ ମାନେ ଭୋଗ କରିବା ବା ଚାଲୁ ରଖିବା। କୋର୍ଟେସି ମାନେ ସଭ୍ୟତା ବା ଶିଷ୍ଟାଚାର। ଇଭୋକ୍ ମାନେ ଜାଗ୍ରତ କରିବା। ଷ୍ଟାବିଲିଟି ମାନେ ସ୍ଥିରତା। ବେନିଫିଟ୍ ମାନେ ଲାଭ ବା ଉପକାର। କ୍ୟାପିଟାଲାଇଜ୍ ମାନେ ଲାଭ ଉଠାଇବା। ରିଡକ୍ସନ୍ ମାନେ କମିବା ବା ହ୍ରାସ। ଇଣ୍ଡିକେଟ୍ ମାନେ ସୂଚିତ କରିବା। ରିଫ୍ଲେକ୍ଟ ମାନେ ପ୍ରତିଫଳିତ ହେବା। ରିଲାଏବୁଲ୍ ମାନେ ଭରସାଯୋଗ୍ୟ। ଏଗ୍ରିମେଣ୍ଟ ମାନେ ଚୁକ୍ତି। ଇଣ୍ଟେନ୍ସିଭ୍ ମାନେ ତୀବ୍ର ବା ଗଭୀର। କଣ୍ଟ୍ରାଷ୍ଟ ମାନେ ବିପରୀତତା। ସପ୍ଲାଇ ମାନେ ଯୋଗାଣ। ପ୍ରୋଗ୍ରେସ୍ ମାନେ ଉନ୍ନତି। କନେକ୍ସନ୍ ମାନେ ସଂଯୋଗ। ସପୋର୍ଟ ମାନେ ସହଯୋଗ। ଆଲର୍ଟ ମାନେ ନିର୍ଦ୍ଦିଷ୍ଟ କରିବା। ଡିଟରମିନ୍ ମାନେ ନିର୍ଣ୍ଣୟ କରିବା। ଇନସିଡେଣ୍ଟ ମାନେ ଘଟଣା। ପ୍ରେଷ୍ଟିଜିୟସ୍ ମାନେ ମର୍ଯ୍ୟାଦାପୂର୍ଣ୍ଣ। ଡିପ୍ଲୋମାଟିକ୍ ମାନେ କୂଟନୈତିକ। ଡେଲିଗେସନ୍ ମାନେ ଦାୟିତ୍ୱ ହସ୍ତାନ୍ତର। କଞ୍ଜରଭେଟିଭ୍ ମାନେ ରକ୍ଷଣଶୀଳ। ରିଟାଲିଏଟ୍ ମାନେ ପ୍ରତିଶୋଧ ନେବା। ଆଟ୍ରିବ୍ୟୁଟ୍ ମାନେ ଲକ୍ଷଣ। ଜଏଣ୍ଟନେସ୍ ମାନେ ସଂଯୁକ୍ତତା। ଇଫେକ୍ଟିଭ୍ ମାନେ ପ୍ରଭାବଶାଳୀ। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ।